ପ୍ରଭୁଙ୍କ ଲୋକମାନେ ଆଗକୁ ବଡ଼ଦିନ ପର୍ବ ଅଛି କାଲିକି। ତ ବଡ଼ଦିନ ପର୍ବ ଆଗକୁ ଅଛି, ତ ଆମେ କି ପ୍ରକାର ପାଳନ କରିବା ଆବଶ୍ୟକତା ଖ୍ରୀଷ୍ଟୀୟ ଜୀବନରେ। ତ ଜଣେ ଖ୍ରୀଷ୍ଟିଆନ ଲୋକ, ଜଣେ ପ୍ରଭୁଙ୍କର ଲୋକ ଆମେମାନେ, ତ ଆମେ କି ପ୍ରକାର ଖ୍ରୀଷ୍ଟ ପର୍ବକୁ ପାଳନ କରିବା ଆବଶ୍ୟକ, ସେଇ ବିଷୟ ଆମେ ଟିକେ ଆଜି ଆଲୋଚନା କରିବା। ପ୍ରେଜ୍ ଦ ଲର୍ଡ। ଆମେ ଅନେକ ପରିବାର ଆମେ କ'ଣ କରିଛୁ, ଆମ ଘରକୁ ସଜାଇଛୁ। ଆପଣମାନେ ଦେଖୁଛନ୍ତି ଆମ ଦୁଇଟା ଚର୍ଚ୍ଚକୁ ଆମେମାନେ କେତେ ପରିଶ୍ରମ କରି ପିଲାମାନେ ଏହା କେତେ ଭଲରେ ସଜାଇଛନ୍ତି। ହାଲେଲୁୟା। এই ଚର୍ଚ୍ଚ ସେ ଚର୍ଚ୍ଚ ଆପଣମାନେ ଯଦି ବସିଲେ ଆପଣମାନଙ୍କୁ ଗୋଟେ କେମିତି ଫିଲିଂସ୍ ଲାଗୁଥିବ। ତ କେତେ ଭଲରେ ସଜା ହେଇଛି। ତ ଆପଣମାନଙ୍କ ଘରେ ମଧ୍ୟ ଆପଣମାନେ ଚୂନ ଦେଇ ଆପଣମାନଙ୍କର ଘରକୁ କେତେ ଉତ୍ତମ ଭାବରେ ସଜାଇଥିବେ। ଥିବା ଲୋକ ଥିଲା ପରି ସଜାଇଛନ୍ତି କି ନାହିଁ। ଯାହାର ପାଖରେ ଧନ ସମ୍ପତ୍ତି ଅଛି, ପଇସା ପତ୍ର ଅଛି, ସେ ତାଙ୍କ ଘରକୁ ଅତି ସୁନ୍ଦର ଭାବରେ ସଜାଇଛନ୍ତି, ତାଙ୍କ ଚର୍ଚ୍ଚକୁ ଅତି ସୁନ୍ଦର ଭାବରେ ସଜାଇଛନ୍ତି। ତ ଆଜି ଆମେ ସେ ପ୍ରକାର ଆପଣା ଘରକୁ ଲୋକମାନେ